ନମସ୍କାର ଦର୍ଶକ ବନ୍ଧୁ। ମୁଁ ପାଖାପାଖି ଦେଢ଼ ମାସ ହେବ ଓଡ଼ିଶା ଛାଡ଼ି ଅଛି, ବର୍ତ୍ତମାନ ତେଲେଙ୍ଗାନାରେ, ତେଲେଙ୍ଗାନାର ହାଇଦ୍ରାବାଦରେ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିବାରୁ ମୁଁ ଦୁଃଖିତ, କାରଣ ଏଠି ମୁଁ ଯେଉଁ କଣ୍ଟେଣ୍ଟରେ ଓଡ଼ିଶାରେ କରୁଥିଲି, ପ୍ରତି ଗାଁ ଗାଁକୁ ଯାଇ ଗାଁରେ ମୁଁ ଭିଡ଼ିଓ କରେ, କିନ୍ତୁ ଏଠି ତ ସେଇ ସୁବିଧା ନାହିଁ। ସେଇଭଳିଆ କଣ୍ଟେଣ୍ଟ କରିବା ପାଇଁ ସୁବିଧା ନାହିଁ। ସହର ବଜାର ଏଇ ତେଲେଙ୍ଗାନାର ହାଇଦ୍ରାବାଦ। ତେଣୁ ମୁଁ ଚେଷ୍ଟା କରିବି ସେଇ ଟାଇପ୍ର କଣ୍ଟେଣ୍ଟରେ କରିବା ପାଇଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ମୁଁ ଭାବୁଛି, ଯେହେତୁ ଖାଲି ଓଡ଼ିଶାର ଲୋକ ମୋତେ ଦେଖୁଛନ୍ତି ଆଉ ଓଡ଼ିଆରେ ମୁଁ ଯେହେତୁ କରୁଛି ଭିଡ଼ିଓ, ତେଣୁ ଅନ୍ୟ ପ୍ରଦେଶର ଲୋକମାନେ ଦେଖିପାରୁନାହାନ୍ତି। ତେଣୁ ସବୁ ରାଜ୍ୟ, ଦେଶ ସାରା ଦେଖିବା ପାଇଁ ମୁଁ ଏଥର ଯେଉଁ ବି ଭିଡ଼ିଓ କରିବି, ହିନ୍ଦୀରେ କରିବି। ମୋର ହିନ୍ଦୀ କେତେ ଭଲ ଲାଗିଲା ଭିଡ଼ିଓରେ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ଏଥର ଯେତେ ଭିଡ଼ିଓ କରିବା ପାଇଁ, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଏଠିକାର ଅନେକ ଦର୍ଶନୀୟ ସ୍ଥାନ ଅଛି, ତାକୁ ବି ଦେଖେଇବି। ଆଉ ସେଇ ଗାଁରେ ଯେଉଁଭଳିଆ କଣ୍ଟେଣ୍ଟର ମୁଁ କରେ, ସେଇ କଣ୍ଟେଣ୍ଟ ଯେଉଁଭଳିଆ ଭିଡ଼ିଓ କରିବା କଥା, ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଗରିବ ଗୁରୁବା ଲୋକଙ୍କର ଏଠି ବି ଥିବେ ଅନେକ ଗରିବ ଲୋକ। ସମସ୍ତେ ସୁବିଧାରେ ନିଶ୍ଚିତ ଭାବରେ ନଥିବେ। ଆମେ ଭାବୁ ଯେ ହାଇଦ୍ରାବାଦରେ ଯିଏ ରହେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଅନେକ ଲୋକ ବି ଏଠି ଅସୁବିଧାରେ ଥିବେ। ତେଣୁ ସେଇ ଟାଇପ୍ର ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସ୍ନେହ ଓ ଶ୍ରଦ୍ଧା ମିଳିଲେ ମୋତେ ସେଇ ଏଇଭଳି ଭିଡ଼ିଓ କରିବା ପାଇଁ ମୁଁ ଉତ୍ସାହିତ ହେବି ଏବଂ ଆପଣମାନେ ମଧ୍ୟ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପାଇବେ। ନମସ୍କାର, ଜୟ ହିନ୍ଦ।